Hello everyone, Jay Jagannath. Welcome to my YouTube channel. ଆପଣ ସମସ୍ତଙ୍କୁ ହାପି ମହାଶିବରାତ୍ରି। କେଉଁମାନେ ସବୁ ଆଜି ନିର୍ଜଳା ଉପବାସ କରି ଦୀପ ଜାଳିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ରେଡ଼ି ହେଇକି ବାହାରି ଗଲି ଶିବ ମନ୍ଦିର। ତ ଚାଲନ୍ତୁ, ଦେଖା ହେବା ଶିବ ମନ୍ଦିରରେ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ। ତ ଦେଖିପାରୁଥିବେ, ଏବେ ଜମାରୁ ଭିଡ଼ ନାହିଁ ବାହାରେ। ଭିତରେ ଟିକେ, ମନ୍ଦିର ଭିତରେ ଭିଡ଼ ଅଛି ଆଉ ବାହାରେ ଅଳ୍ପ ଅଳ୍ପ ଭିଡ଼ ଅଛି, କାରଣ ଏବେ ପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। ସନ୍ଧ୍ୟା ବେଳକୁ ବହୁତ ଭିଡ଼ ହେଇଯିବ। ତ ଆମେ ଟିକେ ବେଣୁସ ପଳେଇ ଆସିଲୁ, କାରଣ ଜାଗା ମିଳିବନି ଦୀପ ଜାଳିବା। ମନ୍ଦିର ଭିତରର ଭିଡ଼ିଓ ଆଣିପାରିଲିନି, କାରଣ ବହୁତ ଭିଡ଼ ଥିଲା, ତ କ୍ୟାମେରା ଅନ୍ କରିପାରିଲିନି। ତ ବାହାର ଭିଡ଼ିଓ ହିଁ ନେଇ ଆସିଛି। ତ ଏପଟରେ ଦେଖିପାରୁଥିବେ, ଏପଟରେ ବି ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ତ ଏଇଟା ହେଉଛି ଯଜ୍ଞ ଘର। ଏଇଟା ହେଉଛି ଆମ ସ୍ୱାଇଁଖଣ୍ଡ ଶିବ ମନ୍ଦିର। କେଉଁମାନେ ସବୁ ଆସୁଛନ୍ତି, ନିଶ୍ଚୟ କହିବେ। ତ ତାପରେ ଏଠି ଟିକେ ମୁଁ ଦେଖେଇଦେଲି। ତାପରେ ଆମେ ପଳେଇ ଆସିଲୁ ପଡ଼ିଆକୁ। ତ ପଡ଼ିଆରେ ବେଶୀ ଭିଡ଼ ନଥିଲେ। ମୁଁ କହିଥିଲି ନା, ସନ୍ଧ୍ୟା ହେଇନି, ତ ସନ୍ଧ୍ୟା ବେଳକୁ ବହୁତ ସାରା ଭିଡ଼ ହେଇଯିବ। ତ ଏବେ ଆମେ ପଳେଇ ଯାଇଥିଲୁ ଯେହେତୁ ବେଣୁସୁ, ତ ଆମେ ଭାବିଲୁ ଟିକେ ପଳେଇ ଆସିବା ଟିକେ ବୁଲିକି। ସମ୍ପୂର୍ଣ୍ଣ ପଡ଼ିଆ ବି ବୁଲିନୁ, କାରଣ ଆମେ ଜିନିଷ ଗୁଡ଼ା ସେଠି ଥୋଇ ଦେଇ ପଳେଇ ଆସିଥିଲୁ, କାରଣ ନେଇକି ତ ବୁଲି ହେବନି ନା, ତ ସେଥିପାଇଁ ଥୋଇକି ପଳେଇ ଆସିଲୁ। ତ ପଡ଼ିଆ ବୁଲାବୁଲି ସାରି ଆମେ ପଳେଇ ଆସିଲୁ ଯେଉଁଠି ଦୀପ ଜଳା ହେବ। ତ ଦେଖିପାରୁଥିବେ, ଏଇଠି କେତେ ସାରା ପେପର୍ ପଡ଼ିଛି ଆଉ ଏଇଠି ଆମର ଗୋଟେ କୁନି ଶିବ ମନ୍ଦିର ବାହାରେ ଅଛି। ତ ଦେଖିପାରୁଥିବେ, କେତେ ସାରା ପେପର୍। ଏଇଠି ଏତିକି ପେପର୍ ନାହିଁ, ଖାଲି ମନ୍ଦିର ଚାରିପଟେ ହିଁ ପେପର୍ ପଡ଼ିଛି, କାରଣ ବହୁତ ସାରା ଲୋକ ଆସନ୍ତି ଜାଳିବା ପାଇଁ ଏଇଠିକି ଦୀପ। ତ ସେଥିପାଇଁ ଆମେ ଗୋଟେ ଦୀପ ନେଇନଥିଲୁ, ତ ସେଥିପାଇଁ ପୁଣି ଗୋଟେ ଦୀପ ନେବା ପାଇଁ ପଳେଇ ଆସିଲୁ। ତ ତାପରେ ପଳେଇଲୁ ଦୀପ ସଜାଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ବାଲି ଦେଇ ଦେଇଥିଲି, ତାପରେ ପତ୍ର, ତାପରେ ଆହୁରି କେତେ ସାରା ଜିନିଷ ଦେଇଛି, ଯାହାକି ମୁଁ କ୍ୟାମେରାରେ କ୍ୟାପଚର୍ କରିନି। ତ ଏତେ ସାରା ଫୁଲ ଆହୁରି ଅଛି ସଜାଇବା। ମୋ ଦୀପ ସଜା ଆପଣମାନଙ୍କୁ କେମିତି ଲାଗିଲା, ଫାଇନାଲି ମାଧ୍ୟମରେ କହିବେ, କାରଣ ଦୀପର ପତ୍ରଟା ଥିଲା ଯେହେତୁ ଯେମିତି, ମୁଁ ସେମିତି ହିଁ ସଜାଇ ଦେଇଛି। ଗୋଲ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମୁଁ ପତ୍ର ଯେମିତି ଥିଲା, ସେମିତି ହିଁ କରିଦେଇଛି। ତ ମୋ ଦୀପ ସଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ କେଉଁମାନେ ଆଜି ସବୁ ଦୀପ ଜାଳିଛନ୍ତି, ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ତ ଏଇଟା ଥିଲା ସନ୍ଧ୍ୟାବେଳର ଦୀପ, ଏଇଟା ହେଇଯାଇଥିଲା ରାତି। ଦେଖିପାରୁଥିବେ, କେତେ ସାରା ଦୀପ। ମୁଁ ଭଲସେ ସବୁଆଡ଼େ କ୍ୟାପଚର୍ କରିନି, ମୁଁ ଖାଲି ମୋ ଦୀପକୁ ହିଁ ନେଇ ଆସିଛି। ତ ଫାଇନାଲି ଆସିଯାଇଥିଲା ମହାଦୀପ ଉଠିବାର ସମୟ। ଦେଖିପାରୁଥିବେ, ଏଇଟା ହେଉଛି ମହାଦୀପ। ତ ଆମେ ଭାବିଲୁ ଏପଟରେ ମହାଦୀପଟା ଉଠିବ। ଦେଖିଲାକୁ ଆର ବର୍ଷ ଏଇପଟରେ ହିଁ ଉଠିଥିଲା, ତ ଏ ବର୍ଷ ସେପଟରେ ଉଠିଲା। ଯାହା ମହାଦୀପ ଉଠିଲା ବେଳର ଭିଡ଼ିଓ ମୁଁ ନେଇନି। ତ ମହାଦୀପ ଉପରେ ଥିଲା, ମୁଁ ଭିଡ଼ିଓ ନେଇଛି, ତ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମହାଦୀପ ନିଶ୍ଚୟ ଦେଖିବେ। ତ ମହାଦୀପ ପାଇଁ ସମସ୍ତଙ୍କ ଦୀପ ନିଜ ନିଜ ହାତରେ ଧରିଥିଲେ। ମୁଁ ବି ମୋ ଦୀପକୁ ଆଣିକି ମୋ ହାତରେ ଧରିଥିଲି। ତ ଫାଇନାଲି ଦେଖନ୍ତୁ, ମହାଦୀପ ମନ୍ଦିରରେ ଉପରେ ଅଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ମହାଦୀପ। କୁହନ୍ତି, ମହାଦୀପ ଦର୍ଶନ ହିଁ ଭଗବାନଙ୍କ ଦର୍ଶନ ସହିତ ସମାନ। ତ ଏତେ ସାରା ଦୀପ ସବୁ ଥୁଆ ହେଇଛି। ଫାଇନାଲି ମହାଦୀପ ଉଠିଗଲା ଆଉ ଏଠି ଆମର ଏତେ ସାରା ଭିଡ଼ ଜମିଛି, କାରଣ ସେଠି ଦିଆ ହେଉଥିଲା ପଣା। ତ ଫାଇନାଲି ଆମେ ଆସିଗଲୁ ଘରକୁ। ଘରକୁ ଆସିଲା ବେଳେ ବାଟରେ ଦେଖନ୍ତୁ, କେତେ ସାରା କୁହୁଡ଼ି, ଯେଉଁ ଦେଖା ହେଉନଥିଲା ବି ରାସ୍ତା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ରହୁଛି। ହର ହର ମହାଦେବ।